लास्ट क्लास रे शेष पढ़ी काट दिया उत्तर आज हम आरंभ करबा तुलनात्मक ठीक अछि तो बुझ तुलनात्मक रूढ़ि थिला तुलनात्मक रूढ़ि तो अन्य देखो हम कौन दे दो फास्ट अछि तुलना माने कौन तुलना कहा सहित को तुलना चलती ठीक अछि कहा सहित को तुलना ଯେତେବେଳେ ଏକ୍ସାମ୍ପଲ୍ ଆମେ ନେଇଥିବା ଯେ ବରଡ଼ା ପତ୍ର କରି ଧରିବା ବରଡ଼ା ପତ୍ର କରି ଦେଖ ଯୋଉ ବରଡ଼ା ପତ୍ର କରି ଧରିବାଟା କଣ ଦେଲା ତ ମିନିଂ କଣ ବୁଝ ମାନେ କଣ ବରଡ଼ା ପତ୍ର କରି ରାଜ୍ୟ ସତ ବାକ୍ୟରେ ବି ହେଇପାରିବ ମାନେ ଅତି ଭୟଭୀତ ହେଇଯିବ ବରଡ଼ା ପତ୍ର କରି ଧରିବା କଣ କହିଲା ଅତି ଭୟଭୀତ ହେଇଯିବ ବାକ୍ୟର କଣ କଲେ ନା ପିଲାଟିର ନିଜ ପଢ଼ାପଢ଼ିବାରେ ସେ ବରଡ଼ା ପତ୍ର କରି ଧରିଛି କହିଲେ आपको एग्जांपल ले जिवा करा ना एंडो पर मुंडा टंगा एंडो पर मुंडा टंगा एग्जांपल एंडो पर मुंडा माने अनुजा कहले बाजे कोन ना प्रत्येक ताको हौ कि न जे मुंडा टंगा माने माने ଯଦି ବାକ୍ୟ ଟା କହିବେ କଣ ରାମ ପ୍ରତ୍ୟେକ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟଙ୍ଗାଉଛି ମାନେ କଣ ଦେଖ ରାମ ପ୍ରତ୍ୟେକ କଥାରେ ମୁଣ୍ଡଟା ଏଣ୍ଡୁଅ ପରି ମୁଣ୍ଡ ଟଙ୍ଗାଉଛି ତା ମିନିଂ ହଉଛି କଣ ନା ତାକୁ ଆସୁ କି ନ ଆସୁ ସେ କଣ କରୁଛି ହଁ ଟା ସବୁଥିରେ ମାରୁଛି ଏଣ୍ଡୁଅ ଯେମିତି ମୁଣ୍ଡଟା ଟଙ୍ଗାଉଛି ତ ତାପରେ ସେଇଭଳିଆ କାମଟି କରୁଛି ତ ଦେଖ ତମକୁ ଦିଟା ଏକ୍ସାମ୍ପଲ ଦେବି ତ এই দিটা को ନେଇକି ତମମାନଙ୍କ ପାଇଁ କିଛି ଟାସ୍କ ଦେବି ତ ଟାସ୍କ ଏ ଦିଟା ନେଇକି ତମମାନେ କରିବ ଯଦି ଗୋଟେ କଣ ହେଲା ସାପ ପରେ ନ ହେଲା ସାପ ପରେ ଆଉ ଗୋଟେ ଥିଲା ଚୋଖ ପରି ଲାଗିବା ଆଉ ଲାଷ୍ଟ ଗୋଟେ ରହିଲା ପବନ ପରି ଧାଇଁବା ଓକେ ଏ ତିନିଟା ତମମାନଙ୍କର ଟାସ୍କ ଆଶା କରୁଛି ଭିଡ଼ିଓ ତମମାନଙ୍କୁ ଭଲ ଲାଗିଥିବ ଥ୍ୟାଙ୍କ ୟୁ